ଶକଳୀୟ ନବବର୍ଷ ପାଳିଲା ଓଡ଼ିଶା। କେଉଁଠି ପଣା ଭୋଗ ଲାଗି, କେଉଁଠି ହନୁମାନଙ୍କ ପୂଜାର୍ଚ୍ଚନା, ଆଉ କେଉଁଠି ମାଙ୍କୁ ବନ୍ଦନା। ଉତ୍ସବ ମୁଖର ସାରା ରାଜ୍ୟ, ଘରେ ଘରେ ଜମିଲା ପଣାର ଆସର, ସାରା ରାଜ୍ୟରୁ ଆସିଲା ଆଧ୍ୟାତ୍ମିକତାର ଦୃଶ୍ୟ। ଆଜି ପବିତ୍ର ବିଶୁବ ସଂକ୍ରାନ୍ତି, ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରି ଓଡ଼ିଆ ନବବର୍ଷ ପାଳିଛନ୍ତି ଲୋକେ। ଏହାସହ ହନୁମାନ ଜୟନ୍ତୀ ଅବସରରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦୃଶ୍ୟ। ପାରମ୍ପରିକ ଢଙ୍ଗରେ ଗଢ଼ି ଉଠିଥିବା ଜାଗା ଆଖଡ଼ାରେ ମାଟିରେ କୁସ୍ତି ଲଢ଼ିଥିଲେ ଓଡ଼ିଆ ପୁଅ। ଶ୍ରୀମନ୍ଦିରରେ ପ୍ରକାଶ ପାଇଲା ନୂଆ ପାଞ୍ଜି। ଶ୍ରୀମନ୍ଦିରର ରକ୍ଷକ କାଳ କାଳ ଧରି ଶ୍ରୀମନ୍ଦିରକୁ ରକ୍ଷା କରିଥିବା ସ୍ୱୟଂ ହନୁମାନଜୀ ଚାରିଦ୍ୱାରରେ, ପୂର୍ବ ଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ କାନପତ୍ତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଏବଂ ଦକ୍ଷିଣ ଦ୍ୱାରରେ ବାରାଭାଇ ହନୁମାନ, ଏ ଚାରି ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତତପରେ ଶ୍ରୀମନ୍ଦିରରୁ ବାହାରି ବେଡ଼ି ହନୁମାନ ସର୍ବତୀର୍ଥମୟଂ କ୍ଷେତ୍ରମ୍ ସର୍ବତୀର୍ଥ ମହୋଦଧି ତଟରେ ଗୋଡ଼ରେ ବେଡ଼ି ପଡ଼ିଥିବା ହନୁମାନଜୀଙ୍କ ନିକଟରେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ମା ଆମର ବହୁତ ମାନେ ପୁରୁଣା ଠାକୁରାଣୀ, ସେ ଯାହାର ବି କିଛି ମନସ୍କାମନା ଥାଏ ପୂର୍ଣ୍ଣ କରନ୍ତି, ତେଣୁ ସେମାନେ ମନସ୍କାମନା ପୂର୍ଣ୍ଣ ଯେହେତୁ ହୁଏ, ମାଙ୍କ ପାଖରେ ମାନସିକ ଯାହା ରଖିଥାନ୍ତି ଆସି ପୂରଣ କରନ୍ତି। ଆଜି ମାଙ୍କର ପ୍ରାତଃ 3ଟାରେ ମାଙ୍କର ପହଡ଼ ଖୋଲାଯାଇ ମାଙ୍କର ମଙ୍ଗଳ ଆଳତୀ, ମାଙ୍କର ସ୍ନାନ କାର୍ଯ୍ୟ ସମ୍ପନ୍ନ ହୋଇସାରିବା ପରେ ମାଙ୍କ ପାଖରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଚାମୁଣ୍ଡା ପୂଜା, ସିଂହ ପୂଜା ସରିବା ପରେ ମାଙ୍କର ନେତ୍ରଲାଗି ଆରମ୍ଭ ହୋଇଥିଲା। ନେତ୍ରଲାଗି ପରେ ମାଙ୍କର ଦ୍ୱାର ଫିଟା ନୀତି ଏବଂ ସନ୍ଧି ପୂଜା ହୋଇଥିଲା। ହନୁମାନ ଜୟନ୍ତୀ ଅବସରରେ ରାଜ୍ୟର ବିଭିନ୍ନ ହନୁମାନ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସବୁଠି ମହାବୀରଙ୍କୁ ପୂଜାର୍ଚ୍ଚନା, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରା କରାଯାଇ ସହର ପରିକ୍ରମା କରାଯାଇଥିଲା। ବଜରଙ୍ଗ ବାହିନୀ ବିଭିନ୍ନ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରିଥିଲେ। ଘଟଗାଁରେ ପ୍ରସିଦ୍ଧ ମା ତାରିଣୀଙ୍କ ପୀଠରେ ଚୈତି ପର୍ବର ଅଷ୍ଟମ ଦିନ ପଣା ସଂକ୍ରାନ୍ତିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମହାବିଶୁବ ସଂକ୍ରାନ୍ତି ଲାଗି ଭଦ୍ରକର ମା ଆଙ୍କୁଡ଼ାଶୁଣୀଙ୍କରେ ଲାଗିଥିଲା ଭକ୍ତଙ୍କ ଗହଳି। ମାନସିକ ପୂରଣ ପାଇଁ କିଏ କଳା ଶାଢ଼ୀ ତ ପୁଣି କିଏ ମାଟିର ଘୋଡ଼ା ପ୍ରଦାନ କରିଛନ୍ତି। ପବିତ୍ର ପଣା ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ମା ସାରଳାଙ୍କ ପୀଠ ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ଆରାଧ୍ୟ ମା ଚର୍ଚ୍ଚିକାଙ୍କ ପୀଠରେ ଝାମୁଯାତ୍ରା। ଭକ୍ତମାନେ ମାଙ୍କ ବେଶକୁ ମନଭରି ଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାର ଆଜି ଥିଲା ଅନ୍ତିମ ଦିନ ବା ମେରୁଯାତ୍ରା। 21 ଦିନ ବ୍ୟାପୀ ମାନସିକଧାରୀମାନେ କରିଥିବା ବ୍ରତକୁ ମେରୁ ଉକୁଜା ପରେ ଉଦ୍ଯାପନ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ତାରିଣୀ ପଣା ସଂକ୍ରାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ପୋଖରୀରୁ ବିରାଟ ଶୋଭାଯାତ୍ରାରେ ବାହାରି 108 କଳସ ପାଣି ଆଣି ସ୍ଥାପନ କରିଥିଲେ ମାନସିକଧାରୀ। ଓଡ଼ିଆ ନବବର୍ଷ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଏହାସହ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଦେବାକୁ ପ୍ରାର୍ଥନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଓଡ଼ିଆ ଭାଇ ଭଉଣୀ ଓ ଗୁରୁଜନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଆ ନବବର୍ଷ ଓ ପବିତ୍ର ପଣା ସଂକ୍ରାନ୍ତିର ଶୁଭକାମନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।